ଭାରତରେ ଚିତାର ବଂଶ ସୃଷ୍ଟି ହେବା ନେଇ ଆଶା ସଞ୍ଚାର ହୋଇଛି, ଆଉ ଏହାକୁ ସାକାର କରିବ ଆଶା। ଆଶା ଏବେ ଗର୍ଭବତୀ। ଏହି ଖବର ଆସିଲା ପରେ ଖୁସିର ମାହୋଲ ଖେଳି ଯାଇଛି, କାରଣ ସାତ ଦଶନ୍ଧି ପରେ ଭାରତ ମାଟିରେ ପ୍ରଥମ ଚିତା ଶାବକ ଜନ୍ମ ହେବ। ମଧ୍ୟପ୍ରଦେଶର କୁନୁ ଜାତୀୟ ଉଦ୍ୟାନରେ ଚିତା ପ୍ରକଳ୍ପର ଦେଖାଶୁଣା କରୁଥିବା ସରକାରୀ ଅଧିକାରୀମାନେ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନାମକରଣ କରିଥିବା ଆଶା ଚିତା ଏବେ ଅନ୍ତଃସତ୍ତ୍ୱା ଥିବାର ଜଣାପଡ଼ିଛି। ଆଶାର ଆଚରଣଗତ, ଶାରୀରିକ ଏବଂ ହରମୋନଗତ ଲକ୍ଷଣରୁ ଦେଖାଯାଉଛି ଯେ ସେ ଗର୍ଭବତୀ। ଏଥିପାଇଁ ଖୁବ୍ ଆନନ୍ଦିତ ଥିବା କହିଛନ୍ତି ଅଧିକାରୀ, କିନ୍ତୁ ଆଶା ଅନ୍ତଃସତ୍ତ୍ୱା ବୋଲି ସୁନିଶ୍ଚିତ ହେବାକୁ ଅକ୍ଟୋବର ଶେଷ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ଆଶାର ବୟସ 3.5 ବର୍ଷ। ଆଶାଠାରୁ ମିଳିଥିବା ଶୁଭ ଖବର ପରେ ଦେଶରେ ଚିତାର ସଂଖ୍ୟା ବଢ଼ିବ ବୋଲି ଆଶା କରାଯାଉଛି। ଆଶାର ଛୁଆ ହେବ 70 ବର୍ଷ ପରେ ଭାରତରେ ଜନ୍ମିତ ପ୍ରଥମ ଚିତା ଶାବକ। ଆଶାକୁ ନାମିବିଆ ଜଙ୍ଗଲରୁ ଧରାଯାଇଥିଲା। ଆଶା ସେଇଠାରୁ ହିଁ ଗର୍ଭବତୀ ହୋଇ ଆସିଥିଲା। ସେ ଗର୍ଭବତୀ ଥିବାରୁ ତାର ବିଶେଷ ଯତ୍ନ ନିଆଯାଉଛି। ଆଶାକୁ ଏକ ନିକାଞ୍ଚନ ପରିବେଶର ସୁବିଧା ଦେବା ସହ ଲୋକମାନେ ତା ପାଖକୁ ଯେପରି ନ ଯିବେ ସେଥିପ୍ରତି ଧ୍ୟାନ ଦିଆଯାଉଛି। ତେବେ ଗୋଟିଏ ବାଘୁଣୀ ଗର୍ଭବତୀ ଅଛି କି ନାହିଁ ତାହା ଜାଣିବା ଲାଗି 55 ଦିନ ଅପେକ୍ଷା କରିବାକୁ ପଡ଼ିଥାଏ। ଯଦି ଆଶା ଗର୍ଭବତୀ ହୁଏ ତେବେ ଏହା ତାର ପ୍ରଥମ ଗର୍ଭଧାରଣ ହେବ। ସେହିପରି ଯଦି ଚିତା ଶାବକ ହୁଏ ତେବେ ତାଙ୍କୁ ଶାନ୍ତ ପରିବେଶ ଉପଲବ୍ଧ କରିବାକୁ ପଡ଼ିବ। ଏହାସହ ଆଖପାଖରେ କେହି ମଧ୍ୟ ରହିବାକୁ ହେବ ନାହିଁ। ଜାତୀୟ ଉଦ୍ୟାନ ଏବଂ ବନ୍ୟଜନ୍ତୁ ସଂରକ୍ଷଣ ଭଳି ସୁରକ୍ଷିତ ଅଞ୍ଚଳରେ ଚିତାଛୁଆ ମୃତ୍ୟୁହାର ଅଧିକ ରହୁଥିବାରୁ ପ୍ରୋଜେକ୍ଟ ଚିତା ପାଇଁ ଏବେ ଏହା ଚ୍ୟାଲେଞ୍ଜର କାରଣ ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜ ଜନ୍ମଦିନରେ ମଧ୍ୟପ୍ରଦେଶର କୁନୁ ଜାତୀୟ ଉଦ୍ୟାନରେ ଏହି ଚିତାମାନଙ୍କୁ ଛାଡ଼ିଥିଲେ। ଦୀର୍ଘ 70 ବର୍ଷ ପରେ ଭାରତ ମାଟିରେ ଚିତା ପାଦ ରଖିଥିବାରୁ ମୋଦି ଏହାକୁ ଐତିହାସିକ ମୁହୂର୍ତ୍ତ ଭାବେ ବର୍ଣ୍ଣନା କରିଥିଲେ। ନାମିବିଆରୁ ଏହି ଚିତାଗୁଡ଼ିକ ଅଣାଯାଇଛି। ଏଠାରୁ 5ଟି ମାଈ ଓ 3ଟି ଅଣ୍ଡିରା ଚିତାବାଘ ଭାରତ ଅଣାଯାଇଛି। ଚିତାଗୁଡ଼ିକର ଗତିପଥକୁ ଅନୁଧ୍ୟାନ କରିବାକୁ ସେମାନଙ୍କ ଶରୀରରେ ରେଡିଓ କଲାର୍ସ ଲଗାଯାଇଛି। ଏହା ବାଦ 24 ଘଣ୍ଟା ପ୍ରତିଟି ଚିତା ଉପରେ ନଜର ରଖିବା ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ ହୋଇଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଫେରିଛି ଆଷାଣ ଶରତର ଶୁଭ୍ର ଆକାଶରେ ଦୋଳା ଦୋଳା ମେଘଙ୍କ ଲମ୍ବା ପଟୁଆର ମାଟିରେ କାଶତଣ୍ଟି ଫୁଲର ଚଅଁର ପୁଣି ନଦୀରେ କାଚକିନ୍ଦୁ ପାଣିର ଉନ୍ମାଦନା ଏଠି ସେଠି ସବୁଠି ଶୁଭ୍ରତାର ରଙ୍ଗ ପବିତ୍ରତାର ମହମହ ବାସ୍ନା ମା ଆସୁଛନ୍ତି। ମା ସିଏ ଆଦ୍ୟଶକ୍ତି, ତାଙ୍କ ଆଗମନରେ ଉତ୍ସବ ମୁଖରିତ ଦେବୀପୀଠମାନ। ପବିତ୍ର ଦଶହରା ଉପଲକ୍ଷେ ପୀଠର ଦେବୀମାନଙ୍କୁ ନେଇ ଅର୍ଗସ୍ ନ୍ୟୁଜ୍ର ସ୍ୱତନ୍ତ୍ର ଉପସ୍ଥାପନା ଶକ୍ତିପୀଠ, ସେପ୍ଟେମ୍ବର 25ରୁ ପ୍ରତିଦିନ ରାତି 8ଟାରେ ଓ ପୁନଃ ପ୍ରସାରଣ ଅପରାହ୍ନ 2:30ରେ।